ମୁଁ ଆଉ ଗୋଟେ ଶିଖିବି କହୁଛନ୍ତି କି ନିହାତି ସତ କଥା ସେଥିପାଇଁ ତ କହୁଛି ଆଜ୍ଞା ଆଜିକାଲି ଟଙ୍କା କହିପାରନ୍ତିନି ସହିପାରନ୍ତିନି ଆପୁଡ଼ି କାମୁଡ଼ି ହୁଅନ୍ତି ଆଜ୍ଞା ଆଜିକାଲି ଟଙ୍କା କହିପାରନ୍ତିନି କି ସହିପାରନ୍ତିନି ଆପୁଡ଼ି କାମୁଡ଼ି ହୁଅନ୍ତି ରାତି ଅଧରେ ଅପାନ ପାଇଁ ଟଙ୍କା ଜଗୁଡ଼ି ଶୁଅନ୍ତି ସତରେ ଭାଇ ଆଉ କହିବା ନା ଡ୍ୟାନ୍ସ ଦେବା ଆଉ ଗୋଟେ କହିବା ଆଜ୍ଞା ନାରୀର କଣ୍ଠ ଚାରି ପ୍ରକାର ଆଜ୍ଞା ନାରୀର କଣ୍ଠ ଚାରି ପ୍ରକାର ଯେତେବେଳେ ପ୍ରେମ କରନ୍ତି କୋଇଲି କଣ୍ଠିରେ ଡାକନ୍ତି ଯେତେବେଳେ ଆଜ୍ଞା ପ୍ରେମ ସରିଯାଏ ଶୁଆ କଣ୍ଠରେ ଡାକନ୍ତି ଆଜ୍ଞା ପ୍ରେମ ସରି ପରେ ସେ ଝିଅକୁ ଯଦି ବାହା ହେବେ ବାହା ହେବାର ବର୍ଷ ପରେ କାଉ ଭଳିଆ ରାବନ୍ତି ସକାଳେ ଆଜ୍ଞା କା ରାତିରେ କା ଦିନ ଯାକ କା ଆଜ୍ଞା ଆପଣଙ୍କର ଯେତେବେଳେ ପଇସା ସବୁ ଲୁଟି ନେଇଯାଆନ୍ତି ସେତେବେଳେ କୁକୁର ଭଳିଆ ଦାନ୍ତ କାମୁଡ଼ି ଭୋ ଭୋ ହୁଅନ୍ତି ସେଥିପାଇଁ ବନ୍ଧୁ ଆପଣମାନଙ୍କ ପାଇଁ ନେଇ ଆସୁ ସେ ବି ରକ୍ ଷ୍ଟାର